ଓଡ଼ିଆ ଚଳଚ୍ଚିତ୍ର I am Kalia ଆଜି ଶ୍ରୀମନ୍ଦିର ସମ୍ମୁଖରେ ମୁକ୍ତିଲାଭ କରିଛି। ତେବେ ଏହା ପୂର୍ବରୁ ନିର୍ମାତା, ନିର୍ଦ୍ଦେଶକଙ୍କ ସମେତ ଏହାର ସମସ୍ତ କଳାକାର ଓ ଟେକ୍ନିସିଆନମାନେ ପୁରୀରେ ପହଞ୍ଚି ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରି ଚଳଚ୍ଚିତ୍ରକୁ ସମର୍ପି ଦେଇଥିବା କହିଛନ୍ତି ନିର୍ମାତା। ତେବେ ଜଗନ୍ନାଥଙ୍କ ମହିମା ଆଧାରିତ ତଥା ତାରକା ଖଚିତ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଛି। ଆସନ୍ତାକାଲି ସିନେମା ଘରେ ଫିଲ୍ମ ମୁକ୍ତିଲାଭ କରିବ। ଯେତେବେଳେ ମଣିଷ ଜୀବନରେ ଏସବୁ ଭଲ ସବୁ ଆସେ ସମୟ, ସେତେବେଳେ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ସମସ୍ତେ ଆସନ୍ତି। ତେଣୁ ଆମେ ସିନେମାଟେ କରିଛୁ, ଆଶୀର୍ବାଦ ନେବାକୁ ଆସିଛୁ, ସମସ୍ତେ ଆସନ୍ତି। କିନ୍ତୁ I M Kalia ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା। ଏଥିରେ ମହାପ୍ରଭୁ ଛାଇ ହେଇକରି ସିନେମା ଭିତରେ ଅଛନ୍ତି, ଯେମିତି ଲାଗିବ ଗୋଟେ ଚରିତ୍ର ହେଇକରି ଅଛନ୍ତି। ଆଉ ତାଙ୍କର ମୁଁ ବନ୍ଧୁ ସଖା ହେଇଛି। ତେଣୁ ସେମିତି ଏକ ଚରିତ୍ର, ସାମାଜିକ ଚିତ୍ରପଟ ଭିତରେ ଗୋଟେ କାହାଣୀଟେ, ଆଜିକା ସମାଜରେ ଗୋଟେ ଭକ୍ତଟେ ପ୍ରଭୁଙ୍କ ପାଇଁ କେତେ ଦୂର ଯାଇପାରେ, କ'ଣ କରିପାରେ, ସେସବୁ ୟା ଭିତରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଯେମିତି ସିନେମାରେ ସମସ୍ତ ଏଲିମେଣ୍ଟ ଆପଣ ଦେଖିବେ, ଉପାଦାନ, ୟା ଦେହରେ ନାଚ ଅଛି, ଗୀତ ଅଛି, ଭଜନ ଅଛି, କୀର୍ତ୍ତନ ଅଛି, ଭଲ ପାଇବା ଅଛି, ଯାହା ଯାହା ଯେମିତି ନବରସ ଯାହା ଥାଏ ସବୁ ଅଛି ଏବଂ ଦର୍ଶକ ଦେଖିଲା ଭଳିଆ ଓଡ଼ିଆ, ନିଚ୍ଛକ ଓଡ଼ିଆ ସିନେମାଟିଏ।